ବିଷୟର ନାଁ ବୁଦ୍ଧି। ବୈଶାଖ ମାସର ଟାଣ ଖରା। କୁଆଟିଏ ଶୋଷରେ ଝୋଲମରା ହୋଇଯାଇଥାଏ। ପାଣି ଖୋଜି ଖୋଜି ସେ ଗୋଟିଏ ଘର ପାଖରେ ପହଞ୍ଚିଲା। ସେଠାରେ ମାଠିଆଟିଏ ପଡ଼ିଥାଏ। ତା ଭିତରେ ମୁନ୍ଦାଏ ପାଣି ଦିଶିଲା। ମାଠିଆଟି ଖୁବ୍ ବଡ଼ ହୋଇଥିବାରୁ କୁଆର ଥଣ୍ଟ ପାଇଲା ନାହିଁ। ସେ ସବୁଆଡ଼େ ଚାହିଁଲା। ପାଖରେ ଅନେକ ଗୋଡ଼ି ପଡ଼ିଥିଲା। କୁଆଟି ଗୋଟିଏ ଉପାୟ ପାଞ୍ଚିଲା। ସେ ଗୋଟିଏ ଗୋଟିଏ କରି ଗୋଡ଼ିକୁ ଥଣ୍ଟରେ ନେଇ ମାଠିଆ ଭିତରେ ପକାଇଲା। ଗୋଡ଼ି ପକାଇବାରୁ ପାଣି ଟିକିଏ ଉପରକୁ ଉଠିଲା। ମାଠିଆଟିରେ ଗୋଡ଼ି ପୂରିଯିବାରୁ ପାଣି ଉପରକୁ ଦେଖାଦେଲା। ତାପରେ କୁଆଟି ସେ ପାଣିକୁ ପିଇ ଶାନ୍ତ ହେଲା। ଶୋଷ ମାରିବାରୁ କୁଆଟି ଉଡ଼ିଗଲା। ମନେରଖ, ନିଜ ବୁଦ୍ଧିକୁ ଭଲ କାମରେ ଲଗାନ୍ତୁ। ଗଳ୍ପରେ ଅଳ୍ପ। ବିଷୟ ଲୋଭ। କୁକୁରଟିଏ ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଧରିଥାଏ। ସେ ଗାଁ ଆଡ଼କୁ ପଡ଼ିଥିବା ରାସ୍ତାରେ ଚାଲିଥାଏ। ବାଟରେ ଝରଣାଟିଏ ପଡ଼ିଲା। ଝରଣା ପାର ହେବା ପାଇଁ ଲୋକେ ତା ଉପରେ କାଠଗଡ଼ଟିଏ ପକାଇଥାନ୍ତି। କୁକୁରଟି ପାରି ହେବାକୁ ଗଲା। ମୁଣ୍ଡ ଉପରେ ଖରା। କୁକୁରର ଛାଇ ଝରଣା ପାଣିରେ ପଡ଼ୁଥାଏ। ସେ ନିଜ ଛାଇକୁ ଦେଖି ଆଉ ଗୋଟାଏ କୁକୁର ବୋଲି ଭାବିଲା। ଛାଇ କୁକୁରର ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଥିବାର ଦିଶୁଥିଲା। ତାକୁ ଦେଖି କୁକୁରର ଲୋଭ ହେଲା। ସେ ମାଂସ ଖଣ୍ଡକ ଖାଇବାକୁ ଭାବିଲା। ଏହାପରେ ହଠାତ୍ ସେ ଭୋ କହି ଛାଇ ଉପରକୁ ଝାମ୍ପ ମାରିଲା। ତା ପାଟିରୁ ମାଂସ ଖଣ୍ଡକ ପାଣିରେ ଖସି ପଡ଼ିଲା। ସେ ମଧ୍ୟ ପାଣି ସୁଅରେ ଭାସିଗଲା। ଲୋଭୀ କୁକୁର ଛାଇ ମାଂସ ଲୋଭରେ ଅସଲ ମାଂସକୁ ହରାଇଲା। ମନେରଖ, ଅନ୍ୟର ଜିନିଷ ପ୍ରତି ଲୋଭ କରିବ ନାହିଁ। ଗଳ୍ପରେ ଅଳ୍ପ। ବିଷୟ ଛେଳି ଡରେ ପାଣିକି। ବଣ ଭିତରେ ପାହାଡ଼ଟିଏ। ପାହାଡ଼ ତଳେ ଝରଣାଟିଏ ଝରଝର କରି ବହି ଯାଉଥାଏ। ଝଲମଲ ପାଣି। ମାଛମାନେ ଫକ ଫକ ଡିଆଁ ଡିଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖି ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହି ଦିନଠାରୁ ଛେଳି ପାଣିକୁ ବହୁତ ଡରେ। ଗଳ୍ପରେ ଅଳ୍ପ। ବିଷୟର ନାଁ ସାନର କରାମତି। ସିଂହ ଜଙ୍ଗଲର ରାଜା। ଦିନେ ସେ ଗଛ ଛାଇରେ ଶୋଇଥାଏ। ଛୋଟ ମୂଷାଟିଏ ତା ନାକ ଉପରେ ଦୌଡ଼ିଯିବାରୁ ସିଂହର ନିଦ ଭାଙ୍ଗିଗଲା। ରାଗ ଗରଗର ହୋଇ ସେ ମୂଷାଟିକୁ ଧରି ପକାଇଲା। ଏତେ ସୁନ୍ଦର ନିଦ ଭାଙ୍ଗିଯିବାରୁ ସେ ମୂଷାଟିକୁ ପାଦରେ ଦଳି ମାରିଦେବାକୁ ଭାବିଲା। ମୂଷାଟି ଡରରେ ଥରିବାକୁ ଲାଗିଲା। ସେ କାକୁତି ମିନତି ହୋଇ ନିଜର ଭୁଲ ମାଗିଲା। ସିଂହ ରାଜାର ମନରେ ଦୟା ଆସିଲା। ସେ ମୂଷାଟିକୁ ଛାଡ଼ିଦେଲା। ଦିନ କେଇଟା ପରେ ସିଂହଟି ଗୋଟିଏ ଶିକାରୀର ଜାଲରେ ପଡ଼ିଗଲା। ତା ଭିତରୁ ବାହାରି ନପାରି ସେ ଖାଲି ଗର୍ଜନ କରୁଥାଏ। ମୂଷା ସିଂହର ରଡ଼ି ଶୁଣି ଗାତ ଭିତରୁ ବାହାରିଲା। ସିଂହର ତା ପ୍ରତି ଦୟାକୁ ସେ ଭୁଲି ନଥାଏ। ଡେରି ନକରି ସେ ତାର ମୁନିଆ ଦାନ୍ତରେ ଜାଲକୁ କାଟି ପକାଇଲା। ସିଂହ ଶିକାରୀ ଜାଲରୁ ମୁକୁଳି ଜଙ୍ଗଲକୁ ପଳାଇଲା। ଗଲାବେଳେ ଟିକି ମୂଷାଟି ଆଡ଼େ ଚାହିଁ ଟିକିଏ ହସିଦେଲା। ମନେରଖ, କାହାରିକୁ ବି ଛୋଟ ମନେ କର ନାହିଁ। ବିଚିତ୍ର ପୁରସ୍କାର। ଜଙ୍ଗଲରେ କୋକି ଶିଆଳିଟିଏ ରହୁଥାଏ। ଦିନେ ମାଂସ ଖାଉ ଖାଉ ତାର ତଣ୍ଟିରେ ହାଡ଼ ଖଣ୍ଡେ ଲାଗିଗଲା। ତାକୁ ବହୁତ କଷ୍ଟ ହେଲା। ବହୁତ ଚେଷ୍ଟା କରି ମଧ୍ୟ ହାଡ଼ ଖଣ୍ଡଟା ବାହାରିଲା ନାହିଁ। ସେ ଜଙ୍ଗଲଯାକ ବୁଲି ସମସ୍ତଙ୍କର ସାହାଯ୍ୟ ମାଗିଲା। ହାଡ଼ଟାକୁ ଯିଏ ବାହାର କରିଦେବ ତାକୁ ପୁରସ୍କାର ଦେବାକୁ ମଧ୍ୟ କହିଲା। ମାତ୍ର କେହି ହେଲେ ପାରିଲେ ନାହିଁ। ଶେଷରେ ପୋଖରୀ କୂଳରେ ବସିଥିବା ବଗଟିଏ ଆଗେଇ ଆସିଲା। କୋକିର କଷ୍ଟ ଦେଖି ତା ମନରେ ଦୟା ହେଲା। ପୁରସ୍କାର କଥା ଶୁଣି ମଧ୍ୟ ତାର ଲୋଭ ହେଲା। ସେ କୋକି ପାଟିରେ ତାର ଲମ୍ବା ଥଣ୍ଟ ପୂରାଇ ହାଡ଼ଟିକୁ କାଢ଼ିଦେଲା। ତାପରେ ନିଜର ପୁରସ୍କାର ମାଗିଲା। କୋକିକୁ ଆରାମ ଲାଗୁଥାଏ। ସେ ମୁରୁକି ହସି କହିଲା, ଆରେ ବୋକା, ତୋ ମୁଣ୍ଡଟା ମୋ ପାଟି ଭିତରେ ଥିବାବେଳେ ମୁଁ ତାକୁ ନ ଚୋବାଇ ଛାଡ଼ିଦେଲି। ଏହାଠାରୁ ବଡ଼ ପୁରସ୍କାର ତୋର ଆଉ କ'ଣ ଅଛି? ମନେରଖ, ମନ୍ଦ ସ୍ୱଭାବ ପ୍ରାଣୀର ସ୍ୱଭାବ ସଦାବେଳେ ମନ୍ଦ।